Audio Jungle. ଚାଷୀଙ୍କୁ ସରକାର ଦେଲେ ବଡ଼ ଭେଟି, ବଢ଼ିଲା ଧାନ ଦର। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବୁଧବାର କ୍ୟାବିନେଟ୍ ବୈଠକରେ ଖରିଫ ଫସଲ ଏଏମ୍ପିସି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକ ଦେଇ କେନ୍ଦ୍ର ସରକାର ଖରିଫ ଋତୁର ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 2,07,000 କୋଟିର ବଜେଟ୍ ମଞ୍ଜୁରୀ ମିଳିଛି। ଏହାସହ ବିଭିନ୍ନ ରାଜ୍ୟରେ ସରକାରମାନେ ଚାଷୀଙ୍କୁ ସହାୟକ ମୂଲ୍ୟ ବୋନସ୍ ମାଧ୍ୟମରେ ପ୍ରଦାନ କରିଛନ୍ତି, ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିଥାଏ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବାଦ୍ ଚାଷୀଙ୍କୁ ଗତ ବର୍ଷ କୁଇଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ପ୍ରଦାନ କରିଥିଲେ। ଚଳିତ ବର୍ଷ ସେହି ବୋନସ୍ ଯଦି ଜାରି ରହେ, ତେବେ ରାଜ୍ୟରେ କୃଷକମାନେ ଧାନ କୁଇଣ୍ଟାଲ ପ୍ରତି 3169 ଟଙ୍କାରେ ବିକ୍ରି କରିପାରିବେ।